ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଦେଶୀ କୁକୁଡ଼ା ପାଳନ କେମିତି କରିବେ ଆଉ କେତେ 100ଟି କୁକୁଡ଼ା ପାଳନ କଲେ କେତେ ଟଙ୍କା ଖର୍ଚ୍ଚ ଆସିବ ଆଉ କେତେ ଟଙ୍କା ପ୍ରଫିଟ୍ କରିବେ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଯଦି ଆପଣ 100ଟି ଚିକ୍ସ ଆଣୁଛନ୍ତି, ଦେଶୀ ଚିକ୍ସ, ଆପଣଙ୍କୁ 50 ଟଙ୍କା ଲେଖାଏଁ ରେଟ୍ ଆସିବ। 100ଟି କୁକୁଡ଼ାକୁ 5000 ଟଙ୍କା ଚିକ୍ସ ବାବଦରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଦାନା ବାବଦରେ ଆପଣଙ୍କୁ 16,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, କାହିଁକି ଦାନା ରେଟ୍ ବର୍ତ୍ତମାନ ମାର୍କେଟରେ 4000 ଟଙ୍କା କୁଇଣ୍ଟାଲ ରହିଛି। ତ ଆପଣଙ୍କୁ 4 କୁଇଣ୍ଟାଲ ଲାଗିବ, ଆପଣଙ୍କୁ 16,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଦାନା ବାବଦରେ। ତ ମେଡ଼ିସିନ ବାବଦରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆପଣଙ୍କୁ 100 ପିସ୍ରେ 2000 ଟଙ୍କା ମୋଟ ମେଡ଼ିସିନ ଖର୍ଚ୍ଚ ଆସିବ। ଭ୍ୟାକ୍ସିନେସନ୍, ଅଲ୍ ଭିଟାମିନ୍ ସବୁ ମିଶିକି 2000 ଟଙ୍କା ଖର୍ଚ୍ଚ ଆସିବ। ଆଉ ଆପଣଙ୍କୁ ଲିଟର ଏବଂ ଇଲେକ୍ଟ୍ରିକ୍ ବିଲ୍ ବାବଦରେ ସବୁ ଲଗେଇକି 500 ଟଙ୍କା ଖର୍ଚ୍ଚ ଆସିବ। ତ ଟୋଟାଲ୍ ଆପଣ ଦାନା, ମେଡ଼ିସିନ ଏବଂ ଚିକ୍ସ ବାବଦରେ ଖର୍ଚ୍ଚ କରିଥିଲେ ଆପଣ 23,500 ଟଙ୍କା 100 ପିସ୍ ପାଇଁ। ତ ଆପଣ ଯଦି 100 ପିସ୍କୁ 1.5 କେଜି ଲେଖାଏଁ ପର୍ ପିସ୍ ବିକୁଛନ୍ତି, ଆପଣଙ୍କୁ 300 ଟଙ୍କା ରେଟ୍ରେ ବିକିଲେ ବି ଆପଣ 45,000 ଟଙ୍କା ଆପଣ ତ ବିକ୍ରି କରିପାରିବେ 100 ପିସ୍। ଯଦି ଆପଣ 45,000 ଟଙ୍କା ବିକୁଛନ୍ତି, ତାହେଲେ ଆପଣ ଖର୍ଚ୍ଚ କରିଥିଲେ 23,500, ଆପଣଙ୍କୁ 21,500 ଟଙ୍କା ପ୍ରଫିଟ୍ ହେବ ମାତ୍ର 100। ଯେହେତୁ ତ ଦେଶୀ କୁକୁଡ଼ା, ଟାଇମ୍ ଲାଗିବ। 4 ମାସ ଆପଣଙ୍କୁ ଟାଇମ୍ ଲାଗିବ ବଢ଼ିବା ପାଇଁ 1.5 କେଜି। ତ ଆପଣ 4 ମାସ ଭିତରେ ଆପଣ 100 କୁକୁଡ଼ାରୁ 20,000 ଟଙ୍କା ମିନିମମ୍ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି କି ଦେଶୀ କୁକୁଡ଼ା ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।